भगवानଙ୍କର ଦାନ ସେ ନିଜେ ରକ୍ଷା କରିବେ। ତୁମେ ସେଇ ଯୁଗକୁ ଚାହୁଁ ନାହିଁ। ହସ ଲାଗେ ଉତ୍ତରା ତୁମେ ପରା କ୍ଷତ୍ରିୟ ଜାତୀୟ ନାରୀ ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କୁ ହସି ହସି ଆନନ୍ଦରେ ବିଦାୟ ଦିଅନ୍ତି। ଏ କଣ ତୁମେ କାନ୍ଦୁଛ? ଯା ଯା ହସି ହସି ସଜାଇ ଦିଅ ମତେ ବୀର ବେଶରେ ଆଙ୍କି ଦିଅ ମସ୍ତକରେ ମୋର ବିଜୟର ଟୀକା ଦେଇ ଦିଅ ହସ୍ତରେ ମୋର ଶାରୀରିକ କୃପା। ସ୍ୱାମୀ ବିଜୟ ଦେବି ମୁଁ ଭକ୍ତର ବିଜୟ ମାଳା ବାନ୍ଧି ଦେବି ମୁଁ ଆଜ୍ଞା ବାବା ଯାଅ ତୁମ ଶୁଭ କାମନା ମୁଁ ଏଇଠି କରୁଛି। राती तो
ଓହୋ